ବନ୍ୟା ଅଞ୍ଚଳରେ ମହିଳାଙ୍କ ପାଇଁ ଦେବଦୂତ ସାଜିଲେ ଅଙ୍କିତା। ମହିଳା ଝିଅମାନଙ୍କୁ ବାଣ୍ଟିଲେ ସାନିଟାରୀ ପ୍ୟାଡ୍ ଆଉ ସାଉଣ୍ଟିଲେ ପ୍ୟାଡ୍ ଓମ୍ୟାନ୍ ଭାବେ ପରିଚୟ। ଢେଙ୍କାନାଳ ଜିଲ୍ଲାର ଏହି ଝିଅ ଅଙ୍କିତା ସମାଜସେବୀ ଭାବେ ବେଶ୍ ପରିଚିତ। ଏବେ ବନ୍ୟା ସମୟରେ ବିପନ୍ନଙ୍କ ଦୁଃଖ ଦେଖି ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସେ। ବନ୍ୟା ପୀଡ଼ିତ ଅଞ୍ଚଳଗୁଡ଼ିକୁ ଯାଇ ଝିଅ ମହିଳାମାନଙ୍କୁ ସାନିଟାରୀ ପ୍ୟାଡ୍ ବଣ୍ଟନ କଲେ ଅଙ୍କିତା। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ପମ୍ପାଲୋ ଗ୍ରାମ ପଞ୍ଚାୟତର ଡେଙ୍ଗ, ହାଇକେରା, ଦରଡ଼ା, ବିଶୁଆଳି, ଭଦ୍ରକ ଜିଲ୍ଲାର ତିହିଡ଼ି ଚାନ୍ଦବାଲି ବ୍ଲକ, ଅନୁଗୁଳ ଜିଲ୍ଲାର ଟିକରପଡ଼ା ପଞ୍ଚାୟତ, କଟକ ଜିଲ୍ଲାର ବାଙ୍କୀ ବ୍ଲକର ଓସ୍ତିଆ ଏବଂ ଫୁଲବାଡ଼ି ଗାଁରେ ପହଞ୍ଚି ପ୍ୟାଡ୍ ବଣ୍ଟନ କରିଥିଲେ। ସାମ୍ପ୍ରତିକ ବନ୍ୟାରେ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହେବା ସହ ଲୋକମାନଙ୍କର ଅନେକ କ୍ଷୟକ୍ଷତି ହୋଇଥିଲା। ଅନେକ ସ୍ଥାନରେ ଲୋକ ନିଜର ବାସଗୃହ ହରାଇଥିଲା ବେଳେ ଅନେକ ଲୋକ ନିଜର ହେକ୍ଟର ହେକ୍ଟର ଜମି ହରାଇଥିଲେ। ଏହି ସମୟରେ ବିପନ୍ନ ଲୋକମାନଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଅଙ୍କିତା। କେବଳ ପ୍ୟାଡ୍ ନୁହେଁ, ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ମଧ୍ୟ ସେ ବଣ୍ଟନ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଏଥିପାଇଁ ସେ କାହାଠାରୁ ସହାୟତା ଲୋଡ଼ି ନାହାନ୍ତି। ନିଜ ଖର୍ଚ୍ଚରେ ଏହି ବନ୍ୟା ଅଞ୍ଚଳକୁ ଯାଇ ନିଜେ ଏସବୁ ସାମଗ୍ରୀ ବଣ୍ଟନ କରିଛନ୍ତି। କେବଳ ଚଳିତ ବର୍ଷ ନୁହେଁ, ବିଗତ 8 ବର୍ଷ ହେବ ମହିଳାଙ୍କ ସ୍ୱଚ୍ଛତା ଏବଂ ସୁରକ୍ଷା ଉପରେ କାର୍ଯ୍ୟ କରୁଛନ୍ତି ଅଙ୍କିତା। ବାସ୍ତବରେ ଅଙ୍କିତାଙ୍କ ଏପରି ପ୍ରୟାସ ବେଶ୍ ପ୍ରଶଂସନୀୟ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।